ଆରମ୍ଭରୁ ପ୍ରଭୁ ହସ୍ତିନାରେ ଥିଲେ, ତେଣୁ ଯୁଦ୍ଧ ପରିସମାପ୍ତି ଘଟିଛି, କୌରବଙ୍କର ପରାଜୟ ଘଟିଲା ଏବଂ ଯୁଧିଷ୍ଠିରଙ୍କୁ ରାଜ୍ୟାଭିଷେକ ସରିସାରିଛି। ତେଣୁ ଭଗବାନ ବାହାରିଲେ ଦ୍ୱାରିକା ପ୍ରତ୍ୟାବର୍ତ୍ତନ କରିବା ପାଇଁ। ରଥ ପ୍ରସ୍ତୁତ ହେଇଗଲା। ପ୍ରଭୁ ରଥ ଉପରେ ଗୋଟିଏ ପାଦ ରଖିଛନ୍ତି। ହଠାତ୍ ଶିବିର ଭିତରୁ ଯାହାର ଏକ କରୁଣ ଚିତ୍କାର ଶୁଭିଲା, ସିଏ ଥିଲା ଅଭିମନ୍ୟୁର ପତ୍ନୀ ଉତ୍ତରା। କାରଣ ଥିଲା ଏହା, ଅଶ୍ୱତ୍ଥାମା ଏଠୁ ଅପମାନିତ ହେଇଗଲା ପରେ କିଛି ସମୟ ରହିକିରି ଚିନ୍ତା କଲା, ଆରେ ପାଣ୍ଡବ ବଂଶର ଆହୁରି ଜଣେ ଶେଷ ରହିଗଲା, ଯିଏ ପାଣ୍ଡବ ବଂଶକୁ ପରବର୍ତ୍ତୀ ପର୍ଯ୍ୟାୟରେ ପାଣ୍ଡବ ବଂଶର ନାମକରଣ କରିପାରିବ, କୀର୍ତ୍ତି ଅର୍ଜନ କରାଇ ଦେଇପାରିବ। ଏବଂ ସେ କିଏ ନା ଯିଏ ଉତ୍ତରା ଗର୍ଭରେ ବଢୁଥିବା ଶିଶୁ ବା ବାଳକ। ତେଣୁ ଉତ୍ତରା ଗର୍ଭରେ ଅଭିମନ୍ୟୁ ମୃତ୍ୟୁ ପୂର୍ବରୁ ଗର୍ଭଧାରଣ କରିଥିଲା ଉତ୍ତରା। ତା ଗର୍ଭରେ ଉତ୍ତରା ଚାହିଁଥିଲେ ଅଭିମନ୍ୟୁ ସହିତ ସତୀ ହେଇଯାଇ ପାରିଥାନ୍ତେ ଚିତାଗ୍ନିରେ, କିନ୍ତୁ ଏଇଥିପାଇଁ ରହିଲେ ଯେ ଇଏ ଗର୍ଭସ୍ଥ ଶିଶୁ ଦିନେ ପାଣ୍ଡବ କୂଳକୁ ଉଜ୍ଜ୍ୱଳ କରିବ। ଆଉ କେହି ନାହାନ୍ତି। ଶେଷରେ ଏଇ ପୁତ୍ରଟି ଯୋଉ ମୋ ଗର୍ଭରେ ଅଛି, ଏ ହିଁ ପାଣ୍ଡବ କୌରବ ଉଭୟ ବଂଶର କୂଳ ତିଳକ ଧାରଣ କରିବ, ଆଉ କେହି ନାହାନ୍ତି। ତେଣୁ ଉତ୍ତରା ପାହି ପାହି ମହାଯୋଗିନ୍ ଦେବେ ଦେବେ ଜଗତପତି, ପାହି ପାହି ରକ୍ଷ ରକ୍ଷ, ହେ ଜଗତପତି ରକ୍ଷା କର କହିକିରି ଯେତେବେଳେ ଶିବିର ଭିତରୁ ଦୌଡ଼ି ଦୌଡ଼ିକିରି ଆସିଲା, ସେତେବେଳେ ଭଗବାନ ଯୋଉ ପାଦଟି ରଥ ଉପରେ ରଖିଥିଲେ ତଳକୁ ନେଇକି ପଛକୁ ବୁଲିକିରି ଅନେଇଲେ ଏବଂ ଭଗବାନ ଏବଂ ଉତ୍ତରା ଏଇ ଯୋଉ ବାର୍ତ୍ତା ବିନିମୟ, ଆକୁ ଅନ୍ୟ କେହି ଜାଣିପାରୁନାହାନ୍ତି। ସମସ୍ତେ ଛିଡା ହେଇଛନ୍ତି, କେହି କିଛି ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଭଗବାନ ବି ସେମିତି କହିଲେ ଯେ କଣ ହେଇଛି, କଣ ପାଇଁ ତମେ ରକ୍ଷା କର ବୋଲି କହିକିରି ମୋ ଆଡକୁ ଦୌଡ଼ିକିରି ଆସିଛ। ସେତେବେଳେ ଉତ୍ତରା କହୁଛନ୍ତି, ପାହି ପାହି ମହାଯୋଗିନ୍, ହେ ପ୍ରଭୁ, ତପସ୍ୟା କରୁଥିବା ସାମାନ୍ୟ ଯୋଗୀଟିଏ ମଧ୍ୟ ତ୍ରିକାଳଦର୍ଶୀ ହେଇପାରେ। ସେ ଜାଣିପାରେ ସମ୍ମୁଖରେ ଯିଏ ଛିଡା ହେଇଛି ତାର ଭୂତ ଭବିଷ୍ୟ ବର୍ତ୍ତମାନ ସବୁ କହିଦେଇପାରେ। ଆପଣ ତ ଯୋଗୀଙ୍କ ଉପରେ ମହାଯୋଗୀ, ତେଣୁ ଆପଣ କେମିତି ଜାଣିପାରୁନାହାନ୍ତି ଯେ ମୋ ପ୍ରତି କଣ ବିପଦ ଅଛି, କଣ ବିପଦ ମାଡ଼ି ଆସୁଛି। ତାପରେ ଭଗବାନ କହୁଛନ୍ତି, ଠିକ ଅଛି ମୁଁ ଦେଖିପାରୁଛି ଯେ ଅଶ୍ୱତ୍ଥାମାର ସେଇ ବ୍ରହ୍ମାସ୍ତ୍ର ପ୍ରୟୋଗ କରାହେଇଛି ଗର୍ଭକୁ ନଷ୍ଟ କରିଦେବା ପାଇଁ। ବ୍ରହ୍ମାସ୍ତ୍ର ସବୁଠୁ ଶେଷ ଅସ୍ତ୍ର, ଯେମିତି ଆମର ବର୍ତ୍ତମାନ ସମୟରେ ପରମାଣୁ ବୋମା ଯାହାକୁ କୁହାଯାଇଛି। ଏବଂ ସମସ୍ତ ରାଷ୍ଟ୍ର ଗୋଟେ ଚୁକ୍ତି କରିଛନ୍ତି ଯେ ସବୁ କିଛି ପ୍ରୟୋଗ କରିହେବ ଯୁଦ୍ଧ ହେଲେ, କିନ୍ତୁ ପରମାଣୁ ବୋମା କି ପ୍ରୟୋଗ କରିପାରିବ ନାହିଁ, କାରଣ ସେଇଟା ଶେଷ ଅସ୍ତ୍ର। ସେଇଟା ପ୍ରୟୋଗ କଲେ ନା ସେ ଜାଗାରେ ଆଉ ଦୁବଟିଏ କଅଁଳିବ ନା ମନୁଷ୍ୟଟି ଜନ୍ମ ହେବ, ଏମିତି ଭୟଙ୍କର ପରିସ୍ଥିତି ସେଇଟା। ତେଣୁ ସେଇଭଳି ବ୍ରହ୍ମାସ୍ତ୍ର କୋଟି ସୂର୍ଯ୍ୟ ସମ ତେଜରେ ସେ ଆସୁଛି। ତେଣୁ ଉତ୍ତରା ନିଜ ଗର୍ଭକୁ ରକ୍ଷା କରିବା ପାଇଁ ପ୍ରଭୁଙ୍କୁ ରକ୍ଷ କହିକିରି ଦୌଡ଼ିଛନ୍ତି। ସମସ୍ତେ କିନ୍ତୁ କିଛି ଜାଣିପାରୁନାହାନ୍ତି। ତାପରେ ଭଗବାନ କହିଲେ, ଠିକ ଅଛି ମୁଁ ଜାଣିପାରୁଛି। ରକ୍ଷ ମହାଯୋଗିନ୍ ଦେବେ ଦେବେ ଜଗତପତି, ଯେ ଭଗବାନ କହୁଛନ୍ତି ମୁଁ କେମିତି ରକ୍ଷା କରିବି, ଏତେ ବଡ଼ ଶକ୍ତିଶାଳୀ ଯୋଉ ଅସ୍ତ୍ର ଆସୁଛି, ମୁଁ ତ ଅସ୍ତ୍ର ମୋ ହାତରେ ନାହିଁ, ତେଣୁ ମୁଁ କେମିତି ରକ୍ଷା କରିବି। ଉତ୍ତରା କହୁଛନ୍ତି, ପ୍ରଭୁ ଦେବାଧିଦେବ ଆପଣ, ସମସ୍ତ ଦେବତାଙ୍କ ଉପରେ ହଉଛନ୍ତି ଆପଣ। ତେଣୁ ସାମାନ୍ୟ ଦେବତାଟିଏ ଇନ୍ଦ୍ର ଚାହିଁଲେ ବି ସେ ବାଣକୁ ବଜ୍ରରେ ପ୍ରତିରୋଧ କରିଦେଇ ପାରିବ, କିନ୍ତୁ ଆପଣ ତ ସମସ୍ତଙ୍କ ଉପରେ ଦେବାଧିଦେବ ହେଇକିରି ଆପଣ ଯଦି କହିବେ ମୁଁ କେମିତି ରକ୍ଷା କରିବି, ତାହେଲେ ୟାଠୁ ଆଶ୍ଚର୍ଯ୍ୟ କଥା ଆଉ କଣ ଅଛି। ତାପରେ ଦେଖ, ଏଇ ଶ୍ଲୋକଟି, ଏଇ ଧାଡିଟିର କେତେ ବଡ ଅର୍ଥ ଅଛି। ଶେଷ ଶବ୍ଦ ଉତ୍ତରା କହିଲେ ଜଗତପତି। ପ୍ରଭୁ କହୁଛନ୍ତି, ଠିକ ଅଛି, ମୋ ନିକଟରେ ସୁଦର୍ଶନ ଅଛି, ମୁଁ ତାକୁ ପ୍ରତିରୋଧ କରିଦେଇ ପାରିବି, କିନ୍ତୁ ହେଲେ କୁହ
ତମ ଶିଶୁଟି କୋଉଠି ଅଛି? ନା ମୋ ଗର୍ଭରେ ଅଛି। ନା ଯଦି ଗର୍ଭରେ ଅଛି ତମେ ନାରୀ, ପର ନାରୀ। ନାରୀର ଶରୀର ଆଉ ଗର୍ଭକୁ ସ୍ପର୍ଶ କରିବାର ଅଧିକାର କାହାର ଅଛି? କେବଳ ସ୍ୱାମୀର ଅଛି। ସ୍ତ୍ରୀକୁ ଅଙ୍ଗ ସ୍ପର୍ଶ କରିବାର ଅଧିକାର କାହାର ଅଛି? କେବଳ ସ୍ୱାମୀର ଅଛି। ତେଣୁ ମୁଁ ତ ପରପୁରୁଷ, ମୁଁ ତମ ଗର୍ଭ ଭିତରେ ଶିଶୁ କେମିତି ସ୍ପର୍ଶ କରିକି ରକ୍ଷା କରିବି? ଉତ୍ତରା ସୁନ୍ଦର କଥା କହୁଛନ୍ତି। କେବଳ 3ଟି ଶବ୍ଦରେ କେତେ ବଡ଼ ବ୍ୟାପକ ଅର୍ଥ ଅଛି। କହିଲେ ପ୍ରଭୁ ଆପଣ ସେ ପତି ନୁହନ୍ତି ଯୋଉ ପତି ମତେ ଛାଡ଼ିକି ଚାଲିଗଲେ। ଯଦି ସେ ପତି ମୋର ନିଜର ହେଇଥାନ୍ତେ ତାହେଲେ ମତେ ଏ ଅବସ୍ଥାରେ ସେ କେମିତି ଛାଡ଼ିକି ଚାଲିଗଲେ? ଆପଣ ହଉଛନ୍ତି ଜଗତପତି। ଆପଣଙ୍କର ନା ଜନ୍ମ ଅଛି ନା ମୃତ୍ୟୁ ଅଛି। ସମସ୍ତ ସଂସାରର ଯେତେ ପ୍ରାଣୀ ସମସ୍ତଙ୍କର ପତି ବା ସ୍ୱାମୀ ହଉଛନ୍ତି ଆପଣ। ତେଣୁ ଆପଣ ଯଦି କହିବେ ଯେ ୟାକୁ ସ୍ପର୍ଶ କରିବାର ଅଧିକାର ମୋର ନାହିଁ, ଏଇଟା କି ପ୍ରକାର କଥା? ଦେଖ, ଏଇ 3ଟି ଶବ୍ଦର ପ୍ରଭୁଙ୍କର ଉତ୍ତରାର କଥାକୁ କେବଳ ପ୍ରଭୁ ଆଉ ଉତ୍ତରାଙ୍କ ଭିତରେ ଅନ୍ୟ କେହି ଶୁଣି ପାରୁନାହାନ୍ତି କି ଜାଣିପାରୁନାହାନ୍ତି। ସେତେବେଳେ ପ୍ରଭୁ କଣ କଲେ ନା ଅତି ସୂକ୍ଷ୍ମ ରୂପରେ ଉତ୍ତରା ଗର୍ଭକୁ ପ୍ରବେଶ କରିଗଲେ। କେମିତି ପ୍ରଭୁ ପ୍ରବେଶ କଲେ ଦେଖ, ଛୋଟ କଥା। ପ୍ରଭୁ ସମସ୍ତଙ୍କର ଅନ୍ତର ଭିତରେ ଅଛନ୍ତି, ବାହାରେ ବି ଅଛନ୍ତି ଭଗବାନ। ଯିଏ ଅନ୍ତର ବାହାର ସବୁଆଡେ ଯେମିତି ପବନ ବିଦ୍ୟମାନ ଆମ ଭିତରେ ଚାରିପଟରେ, ଭଗବାନ ହେଉଛନ୍ତି ଠିକ ସେମିତି। ପ୍ରାଣ ବାୟୁ ସହିତ ଆମ ଆତ୍ମା ଜଡ଼ିତ ଅଛି। ପ୍ରାଣ ବାୟୁ ଯୋଉ ଯାଉଛି ଏବଂ ଆସୁଛି, ସେଇଠି ଆତ୍ମା ତା ସହିତ ସଂଶ୍ଳିଷ୍ଟ। ସେଇ ବାୟୁ ଯିବ ଆଉ ଯଦି ଆସିବ ନାହିଁ ବା ଆସିବ ଆଉ ଯିବ ନାହିଁ, ତାହେଲେ ସେଇଟା ହେଇଯିବ ମୃତ୍ୟୁ। ତେଣୁ ସେମିତି ବାୟୁ ଆମ ଭିତରେ ଅଛି, ବାୟୁ ବି ଆମ ଚତୁଃପାର୍ଶ୍ୱରେ ମାଡ଼ିକିରି ଅଛି ଆମକୁ। ଆମେ ସିନା ଆଖିରେ ଦେଖିପାରୁନୁ କିନ୍ତୁ ଅନୁଭବ କରିପାରୁଛୁ। ବାୟୁ ନଥିଲେ ଆମେ ବଞ୍ଚିବୁ କେମିତି? ଆଉ ବାୟୁର ସ୍ପର୍ଶଟା ଆମେ ଚର୍ମରେ ଅନୁଭବ କରିଛୁ। ଶୀତଳ ବାୟୁ, ଥଣ୍ଡା ପବନ, ବାୟୁକୁ ଯେମିତି, ସେମିତି ଭଗବାନ ସର୍ବତ୍ର ବିଦ୍ୟମାନ ଅଛନ୍ତି। ଭଗବାନଙ୍କ ଭିତରେ ଆମେ ଅଛୁ ବୋଲି ଏଇ ଭାବ ଆମର ଆସିବା ଦରକାର। ଭଗବାନଙ୍କର ଉଦର ଭିତରେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ବିଦ୍ୟମାନ ଏବଂ ଆମ ଭିତରେ ବି ଭଗବାନ ବିଦ୍ୟମାନ। ଚତୁଶ୍ଲୋକୀ ଭାଗବତରେ ଏ କଥାକୁ ବିସ୍ତୃତ ଭାବରେ କୁହାଯାଇଛି ଯେ ଆମ ଭିତରେ ଭଗବାନ, ଭଗବାନଙ୍କ ଭିତରେ ଆମେ। ପୁଣି ଭଗବାନ କହୁଛନ୍ତି ନା ମୁଁ ତୋ ଭିତରେ ଅଛି ନା ତୋ ବାହାରେ ଅଛି, ମୁଁ କୋଉଥିରେ ନାହିଁ। ମୁଁ ତୋ ଭିତରେ ଥାଇକି ବି ନାହିଁ, ତୋ ବାହାରେ ଥାଇକି ବି ନାହିଁ। ଏଇଟା ଚତୁଶ୍ଲୋକୀ ଭାଗବତରେ ଯେତେବେଳେ ଆସିବା ଆମେ 3ୟ ଶ୍ଲୋକରେ ବୁଝିବା। ଏ ଦର୍ଶନ ଶାସ୍ତ୍ର କଥା, ଭାରତୀୟ ଦର୍ଶନ ଶାସ୍ତ୍ର, ବେଦାନ୍ତ ଦର୍ଶନର କଥା ସେତେବେଳେ ବୁଝିବା ଆଉ ପ୍ରମାଣ କରିବା। ଭଗବାନ ଯେଇଟା ବ୍ରହ୍ମାଙ୍କୁ କହିଛନ୍ତି ଠିକ ନା ଭୁଲ? ମୁଁ ତୋ ଭିତରେ ଅଛି, ପୁଣି ତୋ ଭିତରେ ନାହିଁ। ମୁଁ ତ ଚତୁଃପାର୍ଶ୍ୱରେ ଅଛି, ପୁଣି ତୋ ଚତୁଃପାର୍ଶ୍ୱରେ ନାହିଁ। ଅଛି ଆଉ ନାହିଁ, ଏ କଥାକୁ ପ୍ରମାଣ କରିଛନ୍ତି ପ୍ରଭୁ। ଆମେ ବି ସେଇ ସମୟ ହେଲେ ବୁଝିବା। ଯାହା ହଉ, ତାପରେ ପ୍ରଭୁ କଣ କଲେ ନା ଯୋଉ ଉତ୍ତରା କାହିଁକି ସମସ୍ତଙ୍କ ଭିତରେ ଅନ୍ତର୍ଯାମୀ ରୂପରେ, ଜୀବାତ୍ମା ରୂପରେ ଯୋଉ ପ୍ରଭୁ ବିରାଜମାନ ଅଛନ୍ତି, ପ୍ରଭୁ କଣ ଆମକୁ ଛାଡ଼ିକି ଯାଇଛନ୍ତି କି? କେହି ବେଳେ ଯାଇନାହାନ୍ତି ନା। ଯେତେ ପର୍ଯ୍ୟନ୍ତ ଏ ଶରୀର ଅଛି ପ୍ରଭୁ ଅଛନ୍ତି ବୋଲି ଆମେ ଜାଣିବା। ପ୍ରଭୁ ଅଛନ୍ତି ବୋଲି ଶରୀର ଅଛି। ପ୍ରଭୁ ଗଲେ ଶରୀର ଶବ ହେଇଯିବ। ତେଣୁ ଯୋଉ ଭିତରେ ଯୋଉ ପ୍ରଭୁ ଅଛନ୍ତି ସେଇ ପ୍ରଭୁ ଗର୍ଭକୁ ରକ୍ଷା କଲେ। ଆଉ ଗୋଟେ ପ୍ରଭୁ ନିଜେ ଗୋଟେ ଏମିତି ରୂପ ନେଇକିରି ଉତ୍ତରା ଭିତରକୁ ପ୍ରବେଶ କରିନଥିଲେ। ଯିଏ ଭିତରେ ଅଛନ୍ତି ସେଇ ପ୍ରଭୁ କଣ କଲେ ନା ଉତ୍ତରା ଗର୍ଭରେ ଥିବା ଶିଶୁକୁ ରକ୍ଷା କଲେ। କେମିତି ରକ୍ଷା କଲେ ନା ପ୍ରଭୁ ନିଜ ହାତରେ ଥିବା ଚତୁର୍ଦ୍ଧାମୂର୍ତ୍ତି ରୂପରେ ବିରାଜମାନ ହେଇଗଲେ ଏବଂ ନିଜ ହାତରେ ଥିବା ଗଦାକୁ ଏଭଳି ଭାବରେ ବୁଲେଇଲେ ଯାହା ଚକ୍ର ଭଳି ଦେଖାହେଲା। କାହାକୁ? ସେ ଗର୍ଭରେ ଥିବା ଶିଶୁ। ସେ ଶିଶୁଟି ଭଗବାନଙ୍କର ମାତୃ ଗର୍ଭରେ ରହିକି ପ୍ରଭୁଙ୍କୁ ଯିଏ ଦର୍ଶନ, କେତେ ଭାଗ୍ୟବାନ, କେତେ ପୁଣ୍ୟବନ୍ତ ସେ ଶିଶୁ। ଗର୍ଭ ଭିତରେ ରହିକିରି ପ୍ରଥମେ ପ୍ରଭୁଙ୍କୁ ସେ ଚତୁର୍ଦ୍ଧାମୂର୍ତ୍ତି ରୂପରେ ଦର୍ଶନ କରୁଛି। ଖାଲି ସେତିକି ନୁହଁ, ପ୍ରଭୁ ଗଦାଟିକୁ ଏମିତି ଭାବରେ ବୁଲେଇଲେ ସେ ଦେଖୁଛି ଗୋଟେ ବିରାଟ ଚକ୍ର ଯେମିତି ମୋ ଆଗରେ ବୁଲୁଛି। ଏବଂ ଯେତେବେଳେ ବ୍ରହ୍ମାସ୍ତ୍ର ସାଡୁ ଆସିଲା ଭୟଙ୍କର ରୂପ ନେଇକରି, ପ୍ରଭୁଙ୍କର ଏଇ ବିଶାଳ ଗଦାର ଶକ୍ତି ନିକଟରେ, ପ୍ରଭୁଙ୍କର ଏଇ ଶକ୍ତି ପାଖରେ ସେ କ୍ଷୀଣ ବା ଦୁର୍ବଳ ହେଇଗଲା, ଶାନ୍ତ ହେଇଗଲା, ଫେରିଗଲା। ଏବଂ ଗର୍ଭସ୍ଥ ଶିଶୁ ପ୍ରଭୁଙ୍କୁ ଦେଖିକିରି ସେଉଠୁ ପ୍ରଭୁଙ୍କର ଛବି ବା ଦୃଶ୍ୟକୁ ମନ ଭିତରେ
ରଖିନେଲା। ଦେଖ ଯଦି ସେମିତି ଏକ ମୁହୂର୍ତ୍ତ ବେଳେ ଆମକୁ କେହି ବି ଜଣେ ସାହାଯ୍ୟ କରିଥାଏ, ତାହେଲେ ତାର ରୂପ ଛବି ନିଶ୍ଚିତ ଆମ ମନ ଭିତରେ ରହିଯିବ, ସିଏ ଯେତେ ବଡ଼ ଅଜଣା ବ୍ୟକ୍ତି ହଉନା କାହିଁକି। ତେଣୁ ଏ ଗର୍ଭସ୍ଥ ସନ୍ତାନ ଏ କଥା ଜାଣିକିରି ପ୍ରଭୁଙ୍କୁ ସେଇ ତାପରେ ପରେ ପ୍ରଭୁଙ୍କୁ ସେ ଗର୍ଭ ଭିତରୁ ହିଁ ଖୋଜିବା ଆରମ୍ଭ କରିଛି। ଏବଂ ପ୍ରଭୁ ପଚାରୁଛନ୍ତି ଉତ୍ତରା, ଏଠି ତମ ଶାଶୁ ଦ୍ରୌପଦୀଙ୍କ ସହିତ ତାଙ୍କ ଶାଶୁ କୁନ୍ତୀ ଏବଂ ପାଣ୍ଡବ 5 ଭାଇ ସବୁ ଅଛନ୍ତି, ତମେ ତ କାହାରି ଶରଣ ଯାଇପାରିଥାନ୍ତ ରକ୍ଷା ପାଇଁ, ତମେ ମୋ ଶରଣକୁ କଣ ପାଇଁ ଆସିଲ? ଉତ୍ତରା କହୁଛନ୍ତି, ପ୍ରଭୁ ଇଏ ଆମ ଏଇ ପରିବାରର ଶିକ୍ଷା। ଦେଖ ସଂସ୍କାର କେତେ ବଡ଼, ଇଏ ଆମ ପରିବାରର ଶିକ୍ଷା। କାରଣ ମୋ ଶାଶୁଙ୍କୁ ଯେତେବେଳେ କୌରବ ମାନେ ସଭାସ୍ଥଳରେ ବିବସ୍ତ୍ର କରିଥିଲେ, ସେତେବେଳେ ବି ସିଏ ଏମିତି ସମସ୍ତଙ୍କ ନିକଟରେ ହାତ ଟେକିଥିଲେ ଲଜ୍ଜା ନିବାରଣ କରିବା ପାଇଁ। କିନ୍ତୁ ଆପଣ ହିଁ ଶେଷରେ ତାଙ୍କୁ ଲଜ୍ଜା ନିବାରଣ କରି କୋଟି ବସ୍ତ୍ର ପ୍ରଦାନ କରିଥିଲେ। ଏବଂ ଯେତେବେଳେ ଇଏ ପାଣ୍ଡବ 5 ଭାଇଙ୍କ ଉପରେ ବିରାଟ ବିପତ୍ତି ଆସିଛି, ସେତେବେଳେ କେବଳ ଏମାନେ ଆପଣଙ୍କୁ ହିଁ ପ୍ରାର୍ଥନା କରିଛନ୍ତି। କିଏ? ମୋ କୁନ୍ତୀଙ୍କ ସହିତ ପାଣ୍ଡବ 5 ଭାଇ କେବଳ ଆପଣଙ୍କ ଶରଣରେ ସବୁବେଳେ ଅଛନ୍ତି। ସେଇଥିପାଇଁ ଏତେ ବଡ଼ ବିଶାଳ କୁରୁସେନାକୁ ସେମାନେ ଲଙ୍ଘି ଯାଇପାରିଲେ, ଅତିକ୍ରମ କରି ଯାଇ ବିଜୟ ଲାଭ କରିପାରିଲେ। ତେଣୁ ଏହା ମୁଁ ଶିକ୍ଷା କରିଛି କେବଳ ଏ ପାଣ୍ଡବ ବଂଶରୁ, ଯେ ଯଦି ବି କେତେବେଳେ ବିପଦ ଆସେ, ତାହେଲେ ଇଏ ପାର୍ଥିବ ଜଗତରେ ଯେତେ ବଳିଆନ ବୀର ଥାନ୍ତୁ ନା କାହିଁକି, ଯିଏ ଭଗବାନଙ୍କ ଶରଣରେ ଆସିବ ସେ ନିଶ୍ଚିତ ଭାବରେ ରକ୍ଷା ପାଇବ। ଏ ପାର୍ଥିବ ଜଗତ କାହାକୁ ରକ୍ଷା କରିପାରେ। କାହିଁକି? ଦେଖ ଭାଗବତରେ ବି କୁହାଯାଇଛି, ଯାହାକୁ ଅଜଗର ଗିଳି ସାରିଲାଣି, ଯାହାକୁ ଅଜଗର ଗିଳି ସାରିଲାଣି, ଆଉ ଜଣେ ଯଦି ତା ଆଡକୁ ହାତ ବଢାଏ, ଭାଇ ତୁ ମତେ ଏଇ ଅଜଗର ଗିଳିବାରୁ ରକ୍ଷା କର, ସେ କଣ ରକ୍ଷା କରିପାରିବ? ତେଣୁ ଆମେ ସମସ୍ତେ କାଳରୂପୀ ଅଜଗର ସାପର ମୁଖରେ ପଡି ସାରିଛୁ। କୋଉ ମୁହୂର୍ତ୍ତରେ ସାପର ପାଟି ବନ୍ଦ ହେଇଯିବ, ଆମର ମୃତ୍ୟୁ ହେଇଯିବ। ତେଣୁ ଯିଏ ମୃତ୍ୟୁ ଭିତରେ ରହିଛି, ସିଏ ପୁଣି ଅନ୍ୟ ଜଣକୁ କେମିତି ସୁରକ୍ଷା ଦେଇପାରିବ? ତେଣୁ ଏଇଟା ସମ୍ଭବ ନୁହେଁ। ସମ୍ଭବ କେବଳ ଭଗବାନଙ୍କର ଶରଣରେ ଯିଏ ରହିବ, ଯିଏ ଭଗବାନଙ୍କ ନିକଟରେ ସବୁ କିଛି ସମର୍ପଣ କରିଦେବ, ତାଙ୍କୁ ନିଜର ବୋଲି କରିନେବ, ସେ ହିଁ ସବୁ କ୍ଷେତ୍ରରେ ରକ୍ଷା ପାଇପାରିବ। ତା ନହେଲେ ଆଉ କେହି ରକ୍ଷା କରିବାର କାହାରି ଶକ୍ତି ନାହିଁ। ତାପରେ ଯେତେବେଳେ ଏତିକି ସରିଲା ଉତ୍ତରାଙ୍କର କଥା, ସେତେବେଳେ ମା କୁନ୍ତୀ ପ୍ରଭୁଙ୍କୁ ହାତ ଯୋଡ଼ିଦେଲେ। ଏ କୁନ୍ତୀ ହେଉଛନ୍ତି ପିଉସୀ, କାହାର? ଭଗବାନ କୃଷ୍ଣଙ୍କର ନିଜ ପିଉସୀ। ତେଣୁ ପିଉସୀ ହେଇକିରି ଯେତେବେଳେ ଭଗବାନଙ୍କୁ ହାତ ଯୋଡ଼ିଦେଲେ ଏବଂ ପ୍ରାର୍ଥନା କଲେ, ହେ କେଶବ, ତମେ ହିଁ ହଉଛ ବାସୁଦେବ ନନ୍ଦନ, ବସୁଦେବ ନନ୍ଦନ ବାସୁଦେବ, ତମେ ହିଁ ପରମ ବ୍ରହ୍ମ, ତମେ ହିଁ ଈଶ୍ୱର, ତମେ ହିଁ ଜଗତକର୍ତ୍ତା। ସେତେବେଳେ ଭଗବାନ କହୁଛନ୍ତି, ପିଉସୀ ଆପଣ କଣ କହୁଛନ୍ତି? ମୁଁ ଭଗବାନ, ମୁଁ ଈଶ୍ୱର, ମୁଁ ପରମ ବ୍ରହ୍ମ, ଇଏ କି ପ୍ରକାର କଥା? ଏଇଟା କଣ କେବେ ବି ସମ୍ଭବ ହେଇପାରେ? କୁନ୍ତୀ କହୁଛନ୍ତି, ଆଜି ଆଉ ଠକିବାର ବା ଫାଙ୍କି ଦେବାର ବେଳ ନୁହଁ। ସମୟ ଥିଲା ତମେ ଅଭିନୟ କରୁଥିଲ ଆମ ସାଙ୍ଗରେ, କିନ୍ତୁ ଆଜି ଆଉ ସେମିତି ଅଭିନୟ ଚଳିବ ନାହିଁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତମେ ହିଁ କେବଳ ଦେବକୀ ନନ୍ଦନ କୃଷ୍ଣ। ଆଉ ନମ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଗ୍ରୟ। ପ୍ରଭୁଙ୍କର ସବୁ କିଛି ପଦ୍ମ ସଦୃଶ। ପ୍ରଭୁଙ୍କର ପଙ୍କଜ ନେତ୍ରାୟ, ନେତ୍ର ଦୁଇଟି ହେଉଛି ପଦ୍ମ ସଦୃଶ। ଆଉ ପଙ୍କଜ ନାଭାୟ, ନାଭି ମାନେ ନାଭି ହେଉଛି ପଙ୍କଜ। କେମିତି ନା ନାଭିରୁ ପଦ୍ମ, ତା ଉପରେ ବ୍ରହ୍ମାଙ୍କୁ ପ୍ରଭୁ ସୃଷ୍ଟି କରିଥିଲେ।
ପ୍ରଭୁଙ୍କର ପାଦ ଯୁଗଳ ହେଉଛି ପଦ୍ମ ସଦୃଶ। ତେଣୁ ପଦ୍ମ ଏମିତି ଏକ ପୁଷ୍ପ ଯାହା ପ୍ରଭୁଙ୍କ ନିକଟରୁ ସୃଷ୍ଟି, ଆଉ କୋଉଠି ନୁହେଁ। ଆଉ ବାକି ଯାହା ଦେଖୁଛେ ଆମେ ଏଇ ପ୍ରକୃତି ସୃଷ୍ଟି, ବ୍ରହ୍ମାଙ୍କ ସୃଷ୍ଟି। କେବଳ ପଦ୍ମ ସ୍ୱୟଂ ଭଗବାନଙ୍କ ସୃଷ୍ଟି। ତେଣୁ ପ୍ରଭୁଙ୍କର ସମସ୍ତ ଅଙ୍ଗ ପଦ୍ମ ଭଳି କୋମଳ ଆଉ ନିର୍ମଳ। ନିର୍ମଳ ଏଇଥିପାଇଁ ପଦ୍ମ ପାଣିରୁ ଉଠୁଛି, ପଙ୍କରୁ ଉଠୁଛି, କିନ୍ତୁ ତା ଦେହରେ ନା ପାଣି ଲାଗୁଛି ନା ପଙ୍କ ଲାଗିପାରୁଛି। ତେଣୁ ଭଗବାନ ଏତିକି ଆମକୁ ଶିକ୍ଷା ଦେଉଛନ୍ତି ଯେ ଯେତେବେଳେ ବି ଜାଣ ମୋ ପ୍ରଥମେ ମୋ ପାଦ, ଏଇଟା ମୁଁ ଆଜି ବି କହିଦେଉଛି, ଯେତେବେଳେ ଆମେ ଭଗବାନଙ୍କୁ ଦର୍ଶନ କରିବା, ଦର୍ଶନ ଦୁଇ ପ୍ରକାର ଅଛି। ଗୋଟେ ମନ୍ଦିରକୁ ଯାଇକି ଭଗବାନଙ୍କୁ ଦର୍ଶନ କରିବା, ଆଉ ଗୋଟେ ମାନସିକ ପୂଜାରେ ଭଗବାନଙ୍କୁ ଦର୍ଶନ କରିବା। ମନେ କରନ୍ତୁ ମୋର ସମୟ ଆଜି ନାହିଁ, ମୁଁ ମନ୍ଦିର ଯାଇପାରିବି ନାହିଁ, ମନ୍ଦିର ଯାଇକି ଭଗବାନଙ୍କୁ ସେବା ବା ଦର୍ଶନ କରିପାରିବି ନାହିଁ, ତାହେଲେ କ'ଣ କରିବି? ଏଇ ଅଭ୍ୟାସଟା ଯଦି ଆମେ ସବୁଦିନ ଜାରି ରଖିବା, ତାହେଲେ ମନ୍ଦିର ଯିବାର ଆବଶ୍ୟକତା ନାହିଁ। ସେଠି ହେଉଛି ମାନସିକ ପୂଜା। ଆମେ ବିଛଣା ତ୍ୟାଗ କଲେ ସେ ବିଛଣା ଉପରେ ବସିବା, ଆଖି ବନ୍ଦ କଲେ ଭଗବାନଙ୍କର ନାମକୁ କିଛି ସମୟ ଭଜନ କଲେ, ତାପରେ ଆଖି ବନ୍ଦ ପରେ ଭଗବାନଙ୍କର ଏଇ ଯୋଉ ପୂଜା କରିବାର ବିଧି ଆମେ ଆରମ୍ଭ କରିବା। ମନେ ମନେ ମୁଁ ଯାଉଛି ଜଳାଶୟକୁ, ନଦୀକୁ, ପୋଖରୀକୁ, ଯୋଉଠିକି ଯାଏ, ପ୍ରତିଦିନ ସ୍ନାନ କରେ ଯୋଉଠି, ସେଠି ମୁଁ ସ୍ନାନ କଲି, ଭଗବାନଙ୍କ ପାଇଁ କୁମ୍ଭରେ ଜଳ ଧରିକି ଆସିଲି, ତାପରେ ପ୍ରଭୁଙ୍କର ଛବିକୁ ଆଖି ଆଗରେ ରଖିବି ଏବଂ ପ୍ରଥମେ ପାଦରୁ ସେବା ଆରମ୍ଭ କରିବି। କେବେ ବି ଆମେ କ'ଣ କରୁ ଭୁଲ, ସବୁବେଳେ ଭଗବାନଙ୍କ ମୁଣ୍ଡ ଉପରେ ସବୁବେଳେ ଫୁଲକୁ ଦେଇଦଉ, ତାଙ୍କ ମସ୍ତକରେ ସବୁ କିଛି ଲଦି ଦଉ। ନାଇଁ, ପ୍ରଥମେ ପାଦରୁ ଯିବେ, ଦର୍ଶନ ପାଦରେ ହେବା ଦରକାର। ପାଦ ଦର୍ଶନ ତମର ଅନନ୍ତ ଜନ୍ମର କୋଟି କର୍ମର ପାପକୁ ପ୍ରଭୁ ଛେଦନ କରିଦିଅନ୍ତି। କାହିଁକି? ପ୍ରଭୁଙ୍କ ପାଦରେ ଅଙ୍କୁଶ ଅଛି, ଧ୍ୱଜା ଅଛି, ବଜ୍ରର ଚିହ୍ନ ଅଛି, ଯାହାକୁ ଦର୍ଶନ ମାତ୍ରେ ତମର କର୍ମ ଫଳକୁ ପ୍ରଭୁ ଛେଦନ କରିଦିଅନ୍ତି। ସେଇଥିରେ ପ୍ରଥମେ ପାଦରୁ ଦର୍ଶନ କର, ପ୍ରଭୁଙ୍କର ଉପର ଉପରକୁ ଚାଲ, ତାପରେ କଟି ପ୍ରଦେଶ, ଅଣ୍ଟା, ତାପରେ ନାଭି। ନାଭିକୁ ଯେତେବେଳେ ଦର୍ଶନ କରିବ ଜାଣିବ ଅନନ୍ତ କୋଟି ବ୍ରହ୍ମାଣ୍ଡ ତାଙ୍କ ଭିତରେ ବିଦ୍ୟମାନ। ତାପରେ ହୃଦୟ, ହୃଦୟ ପରେ ସୁନ୍ଦର ମୁଖମଣ୍ଡଳକୁ ଦର୍ଶନ କର। ଦର୍ଶନ କରିକିରି ଯେମିତି ପୂଜା ବିଧିବିଧାନ ତମେ କର, ସେମିତି ପ୍ରଭୁଙ୍କୁ ତିଳକ ଲଗେଇଦବା, ଫୁଲର ହାରଟେ ତା ପ୍ରଭୁଙ୍କ ବେକରେ ଲଗେଇଦବା, ଯାହା ଯାହା କରିବା କଥା କରିକି ସେଇ ବିଛଣା ଉପରେ ସାଷ୍ଟାଙ୍ଗ ପ୍ରଣାମ କର। ଏତିକି କର୍ମ ଯିଏ ପ୍ରତ୍ୟେକ ଦିନ ସକାଳେ କରେ, ତାକୁ ମନ୍ଦିର ଯିବାର ଆବଶ୍ୟକତା ନାହିଁ। କପିଳ ଭଗବାନ କହୁଛନ୍ତି ମା ଦେବହୂତିଙ୍କୁ, ମା ମାନସିକ ପୂଜା ଯିଏ ପ୍ରତିଦିନ ମୋର କରେ, ତାଠୁ ଶ୍ରେଷ୍ଠ ଭକ୍ତ ମୋର ଆଉ କେହି ନାହିଁ। ଆଉ ତାର ସେ ଦିନଟି ସମ୍ପୂର୍ଣ୍ଣ ଭାବରେ ମୋ ଆଶୀର୍ବାଦରେ ଶୁଭମୟ ହେଇଯାଏ। ଆମ ସେବା ଭଗବାନଙ୍କ ପ୍ରତି ମାନେ ଶଯ୍ୟା ତ୍ୟାଗଠୁ ଆରମ୍ଭ ହେଇଯିବା ଦରକାର। ସେତିକି କରିଦେଇକିରି ଆମେ ଆମ କର୍ମରେ ଗଲେ, ଆମ କର୍ମ ସବ ଦୂଷିତ କର୍ମ ସୁକର୍ମରେ ପରିଣତ ହେଇଯିବ, ଫଳ ବି ଆମକୁ ସେମିତି ପ୍ରାପ୍ତ ହେଇଯିବ। ତେଣୁ ମା କୁନ୍ତୀ କହୁଛନ୍ତି, ହେ ପ୍ରଭୁ, ଆପଣ କ'ଣ ନ କରିଛନ୍ତି? ଯେତେବେଳେ ପଶା ଖେଳରେ ପାଣ୍ଡବ ମାନେ ହାରିଗଲେ, ସେତେବେଳେ ସବୁକିଛି ହରେଇ ଦେଲେ। ଶେଷରେ ପାଣ୍ଡବ ମାନେ କ'ଣ କଲେ ନା ଦ୍ରୌପଦୀଙ୍କୁ ରଖିଦେଲେ ବାଜିରେ, ଦ୍ରୌପଦୀଙ୍କୁ ମଧ୍ୟ ହାରିଦେଲେ। ଏବଂ ଦ୍ରୌପଦୀଙ୍କୁ ହାରିଦେବା ପରେ ଯେତେବେଳେ ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଦୁଶାସନ ବିବସ୍ତ୍ର କରିବା ପାଇଁ ଆଣିଲା, ମା ସେତେବେଳେ ରଜସ୍ୱାଳା ଥାନ୍ତି। ରଜସ୍ୱାଳା ନାରୀକୁ ଏତେ ବିଶାଳ ପୁରୁଷ ସଭା ଭିତରେ ପିତାଠୁ ପିତା, ତାଠୁ ବୟସ୍କ ଭୀଷ୍ମ ଭଳି ମହା ବିଜ୍ଞ ଯୁଦ୍ଧା ବସିଥିବା ବେଳେ ସ୍ୱୟଂ ଶ୍ୱଶୁର ଧୃତରାଷ୍ଟ୍ର ବିରାଜମାନ, ସେଇଠି ତାଙ୍କୁ ବିବସ୍ତ୍ର କରାଯାଉଛି। କେତେ ବଡ଼ ଅନ୍ୟାୟ ନାରୀ ପ୍ରତି! କୁରୁ ବଂଶ ଧ୍ୱଂସ ହେବାର ମୂଳ କାରଣ, ମୂଳ ହିଁ ଥିଲା ସେୟା, ନହେଲେ କୁରୁ ବଂଶ ଧ୍ୱଂସ ହେଇନଥାନ୍ତା। କେବଳ ନାରୀକୁ ସେଇ ଅପମାନ ତାଙ୍କ ବଂଶର ଧ୍ୱଂସର କାରଣ ହେଇଗଲା। ତେଣୁ ଭଗବାନ, ଆରେ ତ୍ରେତୟା ଯୁଗକୁ ଦେଖ, ମା ସୀତାଙ୍କୁ ଯଦି ରାବଣ ହରଣ ନ କରିଥାନ୍ତା,
ତାହେଲେ ରାବଣ କେବେ ନିଧନ ହେଇଥାନ୍ତା ନା ସୁବର୍ଣ୍ଣର ଲଙ୍କା ଆଜି ଧ୍ୱଂସ ହେଇଥାନ୍ତା। ଆଉ ଦ୍ୱାପରରେ ତ ଦ୍ରୌପଦୀଙ୍କ ପାଇଁ, ମା ଦ୍ରୌପଦୀଙ୍କ ପାଇଁ କୁରୁବଂଶ ଧ୍ୱଂସ ହେଇଗଲା। ତେଣୁ ପ୍ରତ୍ୟେକ ଯୁଗ ପ୍ରତ୍ୟେକ ସମୟରେ ନାରୀକୁ ମାର ସମ୍ମାନ ଯୋଉଠି ଦିଆଯାଇ ନାହିଁ, ଅପମାନିତ କରାଗଲା, ନିର୍ଯାତନା ଦିଆଗଲା, ସେଇଠି ପ୍ରକୃତି ଆଉ ସହିପାରେ ନା, ସେଇଠି ଶେଷ ହୁଏ ପ୍ରତ୍ୟେକ ଯୁଗ। ତେଣୁ ସେଠି ଆପଣ କେବଳ ଆପଣ କୋଟି ବସ୍ତ୍ର ପ୍ରଦାନ କରି ମା ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। ଆଉ ଯେତେବେଳେ 12 ବର୍ଷ ବନବାସରେ ରହିଲେ, ସେତେବେଳେ ଯଉ ଘର ନିର୍ମାଣ କରି ଦୁର୍ଯ୍ୟୋଧନ ପାଣ୍ଡବ 5 ଭାଇଙ୍କୁ ପୋଡ଼ି ଦେବା ପାଇଁ ଚାହିଁଲା, କିନ୍ତୁ ଆପଣ ହିଁ କୌଶଳ କ୍ରମେ ଯଉ ଘରରୁ ପାଣ୍ଡବ 5 ଭାଇଙ୍କୁ ବଞ୍ଚେଇଥିଲେ। ଭୀମକୁ ଖାଦ୍ୟରେ ବିଷ ଲଡୁ ଦିଆଗଲା, ସେଥିରୁ ଆପଣ ଉଦ୍ଧାର କରିଥିଲେ। ଏବଂ ଏଇ ଆଖି ଆଗରେ ମୁଁ ଦେଖିଲି ଯେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ରରୁ ଆମ ବଂଶର ଶେଷ ସନ୍ତାନ ଉତ୍ତରା ଗର୍ଭକୁ ଆପଣ ରକ୍ଷା କରିଦେଲେ। ଦେଖ କେତେ ବଡ଼ କଥା। ତେଣୁ ପ୍ରଭୁ ସେଇଥିପାଇଁ ଆପଣ ହେଉଛନ୍ତି ଜଗଦୀଶ୍ୱର, ଜଗନ୍ନାଥ, ଜଗତପତି, ଆପଣ ଭଗବାନ। ପ୍ରଭୁ ହସିକିରି କହିଲେ, ଦେଖ ମୋ ପିଉସୀ ମୋତେ ଭଗବାନ ବୋଲି କହୁଛନ୍ତି। ଯଦି ଭଗବାନ କହୁଛନ୍ତି ତାହେଲେ ମୁଁ ସବୁ ପାଣ୍ଡବଙ୍କ ଆଗରେ କହୁଛି, ମୁଁ ହିଁ ଭଗବାନ। ମାଗ, ଯିଏ ଯାହା ମାଗିବାର ଅଛି, ଯିଏ ଯାହା ମନ ଖୋଲିକିରି ମାଗିବ, ମୁଁ ଆଜି ସବୁ ଦବା ପାଇଁ ପ୍ରସ୍ତୁତ ଅଛି। ତାପରେ ଯେତେବେଳେ ଦ୍ରୌପଦୀଙ୍କୁ ପଚରାଗଲା, ଦ୍ରୌପଦୀ କିଏ? ପ୍ରଭୁଙ୍କର ନିଜ ଭଉଣୀ। ପଚରାଗଲା ଯେ ମାଗ, ତୁ କଣ ମାଗୁଛୁ ମା? ପ୍ରଭୁ ପଚାରିଲେ। ଦ୍ରୌପଦୀ କହିଲେ, ମୁଁ ଆଉ ମାଗିବି କଣ? ଯାହା ମାଗିବା କଥା ମୁଁ ମାଗି ସାରିଛି ଏବଂ ପାଇବି ସାରିଛି, ଖାଲି ଏତିକି ମାଗୁଛି, ଅନ୍ତିମ ସମୟରେ କେବଳ ତମର ଏଇ ସୁନ୍ଦର ରୂପ ମୋ ଆଖି ଆଗରେ ରହିବ। ସେଇ ରୂପକୁ ମୁଁ ଦେଖୁ ଦେଖୁ ପ୍ରଭୁ ମୋ ଶରୀରରୁ ପ୍ରାଣ ନିର୍ଗତ ହେଇଯିବ। ଶେଷରେ ଯେତେବେଳେ ମା କୁନ୍ତୀଙ୍କୁ ପଚାରିଲେ, ହେ ପିଉସୀ, ଆପଣ ତ ଏତେ କଥା କହିଲେ, ତାହେଲେ ଆପଣ କୁହନ୍ତୁ ଆପଣଙ୍କର କଣ ଦରକାର? କୁନ୍ତୀ ସ୍ତୁତି ଭାବରେ ସେ କଥାରେ ମା ଶେଷରେ ମାଗିଛନ୍ତି, ଏଣୁ ବିପଦେ ନ ଡରଇ ଗୋବିନ୍ଦ, ଯେ ଦୁଃଖେ ତ ମୁଖ ଦେଖଇ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗାଳୁଛି ମକରାନ୍ଦ ଗୋବିନ୍ଦ। ନିତ୍ୟାଛେ ଦୁଃଖ ହେଉ ମୋର ଗୋବିନ୍ଦ, ଯହିଁ ଦର୍ଶନ ଲଭେ ତୋର ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗାଳୁଛି ମକରାନ୍ଦ ଗୋବିନ୍ଦ। ତୋହର ଦର୍ଶନ ଫଳେ ଗୋବିନ୍ଦ, ଏ ଜୀବର ହୋଇ ନିଶ୍ଚଳେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗାଳୁଛି ମକରାନ୍ଦ ଗୋବିନ୍ଦ। ପରମ ଲୋକ ଲୋଭେ ବାସ ଗୋବିନ୍ଦ, ତୁ ନାଥ ଭକତ ବିଶ୍ୱାସ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗାଳୁଛି ମକରାନ୍ଦ ଗୋବିନ୍ଦ। बोलिए कृष्णचंद्र भगवान की ଜୟ। ମା କୁନ୍ତୀ କହୁଛନ୍ତି, ପ୍ରଭୁ ଜୀବନରେ ମୋର କିଛି ହିଁ ମାଗିବାର ନାହିଁ, କେବଳ ଏତିକି ମାଗୁଛି, ଯାହା ମାଗିବି ଆପଣ ଦେବେ। ପ୍ରଭୁ କହୁଛନ୍ତି, ମାଗ ପିଉସୀ, ଯାହା ଆଜି ମାଗିବ ମୁଁ ସବୁ ଦେଇଦେବି। କହିଲେ, କେବଳ ଦୁଃଖ, କେବଳ ଦୁଃଖ ମୋର ଦରକାର। ପ୍ରଭୁ ଏଇ ଆଶୀର୍ବାଦ କର, ମୋର ଆଉ କିଛି ଦରକାର ନାହିଁ। ଭଗବାନ କହୁଛନ୍ତି, କିଏ କେତେ କଣ ମାଗେ, କିନ୍ତୁ ଏଇ ବିପରୀତ କଥା କିଏ ମାଗେ? ସଂସାରର ଦୁଃଖକୁ କିଏ ମାଗେ? ମା କୁନ୍ତୀ ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ ଯେତେବେଳେ ଯେତେବେଳେ ପାଣ୍ଡବ ମାନଙ୍କ ପାଖରେ ଦୁଃଖ ଥିଲା,
ସେଇ ସମୟରେ ଆପଣଙ୍କର ଦର୍ଶନ ଆମେ ପାଇଛୁ ଆଉ ବିପଦରୁ ରକ୍ଷା କରିଛନ୍ତି ଆପଣ। ଆଜି କିନ୍ତୁ ଆଉ ପାଣ୍ଡବଙ୍କର ଦୁଃଖ ନାହିଁ। ମହାଭାରତ ଭଳି ଯୁଦ୍ଧକୁ ଅତିକ୍ରମ କରିଛନ୍ତି ପାଣ୍ଡବ ପାଞ୍ଚ ଭାଇ। ଯୁଧିଷ୍ଠିର ଆଜି ହସ୍ତିନାପୁର ରାଜା ହେଇସାରିଛନ୍ତି। ଆଜି ପାଣ୍ଡବ ମାନଙ୍କର ସୁଖର ମୁହୂର୍ତ୍ତ। ନା ତାଙ୍କ ଶତ୍ରୁ କେହି ଅଛି, ନାଇଁ ବିରାଟ ଭାରତ ବର୍ଷର ତାଙ୍କ ଅଧୀନରେ ସେ ଆଜି ରାଜା। ତେଣୁ ଏଭଳି ସୁଖ ମୁହୂର୍ତ୍ତରେ ଆପଣ ବାହାରିଛନ୍ତି ପଳେଇବା ପାଇଁ। କୋଉଠିକି? ଦ୍ୱାରିକା। କାହାକୁ ଛାଡ଼ିକି? ଆମକୁ ଛାଡ଼ିକି। ଯିଏ ଆରମ୍ଭରୁ ଆମ ସହିତ ବିପଦରେ ଥିଲେ, ଯେତେବେଳେ ଆମ ନିକଟରେ ଆଜି ସୁଖ ଶାନ୍ତି ଫେରି ଆସିଲା, ସେଇବେଳେ ଆପଣ ଆମକୁ ଛାଡ଼ିକି ଯାଉଛନ୍ତି। ଏହା ଆମ ପ୍ରତ୍ୟେକ ମନୁଷ୍ୟ ଜୀବନର କଥା। ଯେତେବେଳେ ଆମ ଜୀବନରେ ପ୍ରବଳ ଦୁଃଖ ଆସେ, ସେତେବେଳେ ଆମେ ଭଗବାନଙ୍କୁ ଡାକୁ। ଦୁଃଖ ସମୟରେ କେବଳ ଭଗବାନଙ୍କୁ ସ୍ମରଣ କରୁ। ପ୍ରଭୁ କେତେ ବଡ଼ ଦୁଃଖ ପଡ଼ିଲା, ମୋତେ ଏ ଦୁଃଖରୁ ତମେ ରକ୍ଷା କର। ଆଉ କିଏ ଅଛି? ଏଇ ସମୟରେ ଡାକୁ। ଆଉ ଉଦ୍ଧାର ପାଇସାରିଲା ପରେ ଯେତେବେଳେ କର୍ମ ଅନୁସାରେ ପୁଣ୍ୟ ଅନୁସାରେ ଆମକୁ ପୁଣି ସୁଖ ପ୍ରାପ୍ତି ହୁଏ, ଆନନ୍ଦ ପ୍ରାପ୍ତି ହୁଏ, ସେ ସମୟରେ କେହି ପ୍ରଭୁଙ୍କୁ କେବେ ବି ଖୋଜେ ନା। କୁହ, ଘରର ଯେତେବେଳେ ଗୋଟେ ଆନନ୍ଦ ଉତ୍ସବ ଚାଲିଥାଏ, ସେତେବେଳେ କିଏ ପ୍ରଭୁଙ୍କୁ ଖୋଜେ? ପ୍ରଭୁ ଖାଇଲେ କି ନାହିଁ, ଭଲରେ ଅଛନ୍ତି କି ନାହିଁ? ଏତେ ବଡ଼ ଥଣ୍ଡାରେ ଆମେ ଏମିତି ଗୋଡ଼ି ଗାଡ଼ିକି ହେଇକରି ବସିଛୁ। ପ୍ରଭୁଙ୍କୁ ଯେଉଁ ଠାକୁର ଘରେ ରଖିଛୁ, ତାଙ୍କୁ କେତେ ଶୀତ ଲାଗୁଥିବ, ତାଙ୍କୁ ଲୁଗା ଖଣ୍ଡେ ଦେଇଛୁ ନା ଘୋଡ଼ିବା ପାଇଁ, କେହି ଚିନ୍ତା କରେ? ନିୟମ ତ ମୁଁ ଆଜି ଆପଣମାନଙ୍କୁ କହୁଛି, ଘରେ ଯେତେବେଳେ ନୂଆ ବସ୍ତ୍ର ଆସିବ ଆପଣ ପିନ୍ଧିବା ପାଇଁ, ମନେ ରଖନ୍ତୁ ଭଗବାନଙ୍କ ଉଦ୍ଦେଶ୍ୟରେ ମୁଣ୍ଡରେ ଲଗେଇକି ରାତିକ ପାଇଁ ଆପଣ ରଖିଦେବେ ତାକୁ ବାହାରେ। ତତ୍କ୍ଷଣାତ୍ କୌଣସି ନୂତନ ବସ୍ତ୍ରକୁ ପରିଧାନ କରିବେ ନାହିଁ। ଭଗବାନଙ୍କ ପାଇଁ ଗୋଟିଏ ରାତି ରଖିଦେବେ ଗୋଟେ ଜାଗାରେ, ତହିଁ ପରଦିନ ଆପଣ ସେ ବସ୍ତ୍ରକୁ ବ୍ୟବହାର କଲେ ସେ ବସ୍ତ୍ର ଆପଣଙ୍କ ପାଇଁ ଶୁଭଦାୟକ ହେବ। ତେଣୁ ଭଗବାନଙ୍କ କଥା କେହି ଦୁଃଖରେ ମନେ ପକାନ୍ତି ନାହିଁ, ସମସ୍ତେ ସୁଖରେ। କୁନ୍ତି କହୁଛନ୍ତି ସେୟା ହେଇଛି। ଯେତେ ଯେତେ ବଡ଼ ବଡ଼ ଦୁଃଖ ଆସିଛି ପାଣ୍ଡବ ମାନଙ୍କର, ପ୍ରଭୁ ତମର ତ ଖାଲି ଦୟା କୃପା ହିଁ ନାହିଁ, ତମ ଦର୍ଶନ ବି ପାଣ୍ଡବ ପାଇଛନ୍ତି। ଆଜି ଯେତେବେଳେ ସୁଖ ମିଳିଗଲା, ଆଜି କେହି ଶତ୍ରୁ ନାହିଁ, ଯୁଧିଷ୍ଠିର ଆଜି ରାଜା, ସେଇବେଳେ ଆପଣ କ'ଣ କରୁଛନ୍ତି ନା ଦ୍ୱାରିକାକୁ ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ତେଣୁ ଏଇଥିପାଇଁ ମୁଁ ଦୁଃଖ ମାଗିଲି, ଯଦି ମୋ ଦୁଃଖଟା ମୋ ସହିତ ସବୁବେଳେ ଲାଗିକି ରହିବ, ତାହେଲେ ମୁଁ ମୋ ଭଗବାନ କୃଷ୍ଣଙ୍କୁ ସବୁବେଳେ ମୋ ପାଖରେ ପାଇପାରିବି। କେତେ ପର୍ଯ୍ୟନ୍ତ? ମୋ ଅନ୍ତିମ ସମୟ ପର୍ଯ୍ୟନ୍ତ। ମୋ ଅନ୍ତିମ ସମୟ ପର୍ଯ୍ୟନ୍ତ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ, ଦୁଃଖ ମୋ ସାଙ୍ଗରେ ରହୁ। ଦୁଃଖ ଥିଲେ ଆପଣ ଅନ୍ତିମ ସମୟ ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିବେ। ସୁଖରେ ଆପଣ ନୁହନ୍ତି, କେବଳ ଦୁଃଖରେ ହିଁ ସାଥୀ। ଏକଥା ଶୁଣିଲା ପରେ ପ୍ରଭୁ କହିଲେ, ପିଉସୀ, ସଂସାରରେ ପ୍ରାଣୀକୁ ମୁଁ ସବୁ ଦେଇପାରେ, କିନ୍ତୁ କାହାକୁ ଦୁଃଖ ମୁଁ ଦେଇପାରିବି ନାହିଁ। କାରଣ ଦୁଃଖ ଆଉ ସୁଖ ପ୍ରାଣୀର କର୍ମ ଅନୁସାରେ ପ୍ରାପ୍ତ ହେଇଥାଏ। ମୁଁ କେବଳ ନାମକୁ ମାତ୍ର, ମୋ ନାମକୁ ଯିଏ ଧାରଣ କରେ, ସିଏ ଆଉ ଦୁଃଖ ଆଉ ସୁଖ ଉଭୟକୁ ସମାନ ଭାବରେ ଦର୍ଶନ କରିପାରେ। ନା ଦୁଃଖ ସମୟରେ ଅତ୍ୟଧିକ ଅଧୀର ହୋଇପଡ଼େ, ନା ସୁଖ ସମୟରେ ଅତ୍ୟଧିକ ଆନନ୍ଦିତ ହୁଏ। ସମଭାବ ରକ୍ଷା କରିବା ପାଇଁ ଭଗବାନ ସବୁବେଳେ କହିଛନ୍ତି। ଦୁଃଖ ତମ କର୍ମ ଅନୁସାରେ ଆସିଛି, ସୁଖ ବି ତମ କର୍ମ ଅନୁସାରେ ଆସିଛି। ଦୁଃଖ ଯେତେବେଳେ ଆସିଲା ତମେ ଅଧୀର ହେଇକିରି ଭାଙ୍ଗି ପଡ଼ିଲେ, ଜାଣି ରଖ ଯେ ମେଘ ସୂର୍ଯ୍ୟଙ୍କୁ କେତେ ସମୟ ଢାଙ୍କିବ? ଯେତିକି ସମୟ ପବନ ତା ଦେହରେ ଲାଗୁଛି ଧୀରେ ଧୀରେ। ଆଉ ସମୟ ଆସିବ କିଛି ମୁହୂର୍ତ୍ତ ପରେ, ପବନ ପୁଣି ମେଘକୁ ଦୂରକୁ ନେଇଯିବ, ସୂର୍ଯ୍ୟ ଯେମିତି ସେମିତି। ତେଣୁ ଦୁଃଖ ଆଉ ସୁଖ, ସୁଖ ଆଉ ଦୁଃଖ, ଏ ସଂସାରର ପ୍ରତ୍ୟେକ ପ୍ରାଣୀ ପାଇଁ ଗୋଟେ ଆଗରେ ଗୋଟେ ତା ପଛରେ ଅଛି। ଇଏ ନିଶ୍ଚିତ ଭାବରେ ଆସିବ। ନା ଦୁଃଖ ସବୁଦିନ ପାଇଁ ରହିବ, ନା ସୁଖ ସବୁଦିନ ପାଇଁ ରହିବ। ଆମେ କିନ୍ତୁ ଟିକେ ଅତି ଅଧୈର୍ଯ୍ୟ ହେଇପଡ଼ୁ, ଅଧୀର ହେଇପଡ଼ୁ। କିନ୍ତୁ ଅଧୀର ହେବାର ଆବଶ୍ୟକ ନାହିଁ, କାରଣ ଏଇ ଦୁଃଖ ଆସିଛି, ଇଏ ବି ଯିବ, ପୁଣି ସୁଖ ଆସିଛି। ଦୁଃଖ ବେଳେ ମୁଁ ଭଗବାନଙ୍କୁ ଯେମିତି ଭଜନ କରୁଛି, ସୁଖ ବେଳେ ବି ସେମିତି ଭଜନ କରିବି। ଏଥିରେ ମୋର କିଛି ମାନେ ଦୁଃଖକୁ ଦୁଃଖ ଭାବରେ ଗ୍ରହଣ କରିବାର ନାହିଁ, କି ସୁଖକୁ ସୁଖ ଭାବରେ ଗ୍ରହଣ କରିବାର ନାହିଁ। ଏତିକି କେବଳ ଜାଣିବା ଯେ ଇଏ ସବୁ ଯାହା ହେଉଛି ମୋ ଭଗବାନଙ୍କ ଇଚ୍ଛାରେ ହେଉଛି, ତାଙ୍କ କୃପାରେ ହେଉଛି। ଏତିକି ସମର୍ପଣ ଭାବରେ କରିବା ଦରକାର। ଠିକ୍ ଏତିକି କଥା କହିସାରିଲା ପରେ ପ୍ରଭୁ କହୁଛନ୍ତି, ଦେଖ, ମୁଁ ତ ଦୁଃଖର ଅବତାର ନୁହେଁ, ମୁଁ ହେଉଛି ସୁଖର ଅବତାର। କାରଣ ରାମଚରିତ ମାନସରେ ତୁଳସୀଦାସ କହୁଛନ୍ତି, ମଙ୍ଗଳ ଭାବନ
ଅମଙ୍ଗଳହାରି ଦ୍ରବହୁ ଶ୍ରୀ ଦଶରଥ ଅଜର ବିହାରୀ। ମୁଁ ମଙ୍ଗଳର ଭବନ, ମୁଁ କେବଳ ମଙ୍ଗଳ ହିଁ ମଙ୍ଗଳ। ଆଉ କଣ କରେ ନା ଅମଙ୍ଗଳକୁ ହରଣ କରେ, ଅମଙ୍ଗଳ ହାରି। ତେଣୁ ମୋ ପାଖରେ ଦୁଃଖ ଆସିବ କୋଉଠୁ ମୁଁ ଦେବି? ମୁଁ ତ ମଙ୍ଗଳ, ଅମଙ୍ଗଳକୁ ହରଣ କରେ ମୁଁ। ତେଣୁ ମା ନା ପିଉସୀ ତମେ ଯୋଉ ମାଗୁଛ ମତେ ଦୁଃଖ ଦେବି କେମିତି? କିନ୍ତୁ ଏତିକି ଜାଣି ରଖ, ଯୋଉଭଳି ଭାବରେ ତମେ ମୋର ଶରଣାପନ୍ନରେ ଅଛ, ମୋ ଚିନ୍ତନରେ ଅଛ, ଠିକ୍ ସେମିତି ଅନ୍ତିମ ସମୟ ପର୍ଯ୍ୟନ୍ତ ରହିଥାଅ। ନିଶ୍ଚିତ ଭାବରେ ମୁଁ ତମକୁ ବୈକୁଣ୍ଠ ପ୍ରାପ୍ତି କରାଇବି। ତାପରେ ରାତ୍ରି ହେଇଗଲାଣି। ଭଗବାନ ଦେଖିଲେ ସମସ୍ତେ ପାଖରେ ଅଛନ୍ତି, ଯୁଧିଷ୍ଠିର ନାହାନ୍ତି। ଦେଖିଲେ ଶିବିର ଭିତରେ ଆଲୁଅ ଜଳୁଛି, ରାତ୍ରି ବିଳମ୍ବ ହେଇଗଲାଣି। ପ୍ରଭୁ ସମସ୍ତଙ୍କୁ ବିଦାୟ ଦେଇକି ଯୁଧିଷ୍ଠିରଙ୍କ ନିକଟକୁ ଗଲେ। ଯୁଧିଷ୍ଠିର ବୋଧି କାନ୍ଦୁଥାନ୍ତି, ଆଖିରୁ ଧାର ଧାର ଲୁହ ବହୁଛି। ପଚାରିଲେ କଣ ହେଇଛି ଜ୍ୟେଷ୍ଠ ଭ୍ରାତା? ଯୁଧିଷ୍ଠିର କହିଲେ କେତେ ବଡ଼ ମହାପାପ ଅର୍ଜନ କଲେ ଆମେ। ଯୋଉ ପିତା ମାତା ବନ୍ଧୁ ବାନ୍ଧବ ପ୍ରିୟ ପରିଜନ ସମସ୍ତଙ୍କୁ ଆମେ ହତ୍ୟା କରିକି ଯୋଉ ପାପ ଆମେ ଗ୍ରହଣ କଲୁ, ସେ ପାପର କେବେ ମୁକ୍ତି ନାହିଁ। କାରଣ ସମସ୍ତେ ଥିଲେ ଆମର ରକ୍ତ ସମ୍ପର୍କୀୟ, ସମସ୍ତଙ୍କୁ ଆମେ ହତ୍ୟା କରିଛୁ। ନିରପରାଧ ଭାବରେ ବି କାହାକୁ ଶସ୍ତ୍ରରେ କାହାକୁ ଅସ୍ତ୍ରରେ ସମସ୍ତଙ୍କୁ ହତ୍ୟା କରିକି ମୃତ୍ୟୁଦଣ୍ଡ ଦେଇଛୁ। ତେଣୁ ତାର ପରିଣାମ ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ଆମ ଭିତରେ ଜ୍ଞାନ ଥାଇ ମଧ୍ୟ ଆମେ ଅଜ୍ଞାନୀର କର୍ମ କରିଦେଇଛୁ। ଭଗବାନ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ ଯୋଉ ଗୀତାର ବାଣୀ ପ୍ରଦାନ କରିଥିଲେ, ସମସ୍ତ ଗୀତା ଯୁଧିଷ୍ଠିରଙ୍କୁ ମଧ୍ୟ ଏଠି ପ୍ରଦାନ କଲେ। ସେଇ କଥା ପ୍ରଭୁ କହିଲେ, କିନ୍ତୁ ଯୁଧିଷ୍ଠିର ବୁଝିପାରିଲେ ନାହିଁ। କାହିଁକି? କାରଣ ହଉଛି ଏଇଆ, ଅର୍ଜୁନ ଯେତେବେଳେ ଭଗବାନ ତାଙ୍କୁ ଗୀତାର ବାଣୀ ଶୁଣାଉଥିଲେ, ସେତେବେଳେ ପ୍ରଭୁ ଛିଡ଼ା ହେଇଛନ୍ତି, ଅର୍ଜୁନ ଆଣ୍ଠୁ ମାଡ଼ିକି ପ୍ରଭୁଙ୍କ ପାଦ ପାଖରେ ବସିଛନ୍ତି। ଭଗବାନଙ୍କୁ ଗୁରୁ ରୂପରେ ଅର୍ଜୁନ ଗ୍ରହଣ କରିଛନ୍ତି, ଶିଷ୍ୟ ରୂପରେ ନିଜେ ପାଦ ପାଖରେ ଥିବା ଯୋଗୁଁ ଗୀତାର ସମସ୍ତ ଜ୍ଞାନ ଅର୍ଜୁନ ଗ୍ରହଣ କରିଗଲେ ଏବଂ ବୁଝି ବି ପାରିଲେ। କିନ୍ତୁ ଏଠି ଯୁଧିଷ୍ଠିର, ଭଗବାନ କହୁଛନ୍ତି, ଯୁଧିଷ୍ଠିର ମନରେ ଭାବୁଛନ୍ତି ଇଏ ଗୋଟେ ଛୋଟ ପିଲା, କୃଷ୍ଣ ହେଉଛି ଗୋଟେ ଛୋଟ ପିଲା। ତେଣୁ ଛୋଟ ପିଲା ହେଇକରି ସିଏ ମୋତେ କଣ ଉପଦେଶ ଦେବ? ତା ଉପଦେଶରେ ବା ମୋତେ କଣ ଲାଭ ମିଳିବ? ପ୍ରଭୁ ବୁଝିଗଲେ, କହିଲେ ନାଇଁ କାଲି ରାତ୍ରି ପାଉ। ତହିଁ ପରଦିନ ଯେତେବେଳେ ରାତ୍ରି ପାହିଗଲା, ସମସ୍ତ ପାଣ୍ଡବଙ୍କୁ ନେଇକରି ପ୍ରଭୁ କହିଲେ ଆଜି ଆମେ ଯିବୁ କୁରୁକ୍ଷେତ୍ର, ଯୋଉଠି ଯୁଦ୍ଧ ହେଇଥିଲା। କୁରୁକ୍ଷେତ୍ର ଯୁଦ୍ଧର ଅନ୍ୟ ନାମ ହେଉଛି ଧର୍ମ ଯୁଦ୍ଧ। ଏଇ ଯୋଉ ଧର୍ମ ଯୁଦ୍ଧ ହବାର କାରଣ ହଉଛି ଦୁଇଟି କଥା। ଗୋଟେ ହଉଛି ପାଣ୍ଡବ ପକ୍ଷରେ ଧର୍ମ, ଆଉ ଗୋଟେ ହଉଛି କୌରବ ପକ୍ଷରେ ଧର୍ମ। ଉଭୟ ଧର୍ମ ଭିତରେ ଯୁଦ୍ଧ ହେଇଥିଲା। ପାଣ୍ଡବ ପକ୍ଷରେ ଯୋଉ ଧର୍ମ, ସିଏ ହଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଯାହାଙ୍କୁ ପାଣ୍ଡବ ମାନେ କେବେ ଛାଡି ନାହାନ୍ତି। ଆରେ ସବୁ ରାଜ୍ୟ ସମ୍ପତ୍ତି ସବ ପଶା ଖେଳରେ ହରେଇଲା ପରେ, ନିଜ ସ୍ତ୍ରୀକୁ ହରେଇ ଦେଲା ପରେ ବି କେହି ଭାଇ କଣ ଆଙ୍ଗୁଠି ଉଠେଇକି ଯୁଧିଷ୍ଠିରଙ୍କୁ କହିଛି କି ଭାଇ ଯାହା କଲ ଭୁଲ କଲ? କେହି କହିଛି? କେହି କହିନାହାନ୍ତି। ସମସ୍ତେ ଧର୍ମରେ ଶରଣ ଥିଲେ, ସମସ୍ତେ ଧର୍ମକୁ ଗ୍ରହଣ କରିଥିଲେ। କିନ୍ତୁ ଆଜିକାଲି ଯଦି ଭାଇ ହବ, ଏତେ ବଡ଼ ଘଟଣା କଲେ କେହି ଭାଇ କାହାକୁ ଛାଡ଼ି ଦେଇପାରିବ କେବେ? ନାଇଁ, ସମସ୍ତେ ମୁଣ୍ଡ ପାତିକି ସହିଲେ। ଏଇଥିପାଇଁ ଧର୍ମକୁ ସମସ୍ତେ ସମ୍ମାନ ଦେଲେ। ଧର୍ମ ଯାହା କରୁଛନ୍ତି ଆମ ମଙ୍ଗଳ ପାଇଁ ବୋଲି ଭାବିଲେ। ଆମ ପାଇଁ ଯାହା ହଉଛି ଧର୍ମଙ୍କର ଅବତାରଣାରେ, ଧର୍ମଙ୍କ ପ୍ରତ୍ୟକ୍ଷରେ ଯାହା ହଉଛି ଆମ ମଙ୍ଗଳ ପାଇଁ ହଉଛି। ସବୁ ଯାହା ହଉଛି ମଙ୍ଗଳ ପାଇଁ ହଉଛି। ତେଣୁ ଧର୍ମକୁ ଧାରଣ କଲେ, ଧର୍ମକୁ ଆଗରେ ରଖିକିରି ପାଣ୍ଡବ ମାନେ ଚାଲିଥିବା ଯୋଗୁଁ ଏତେ ବଡ଼ ବିଶାଳ କୁରୁସେନାକୁ ପ୍ରତିହତ କରିକି ସେମାନେ ବିଜୟ ଲାଭ କରିଗଲେ। ଆଚ୍ଛା, କୌରବ ମାନେ ହାରିଲେ କାହିଁକି? ନା କୌରବ ପକ୍ଷରେ ବି ଧର୍ମ ଥିଲେ। କିଏ? ସେ ଧର୍ମରାଜ ଯମ ବିଦୁର ରୂପରେ ଥିଲେ। ଯୋଉ ଧର୍ମରାଜ ଯମ ବିଦୁର ରୂପରେ ଥିଲେ, କିନ୍ତୁ ଦୁର୍ଯ୍ୟୋଧନ ଗୋଇଠା ମାରିକି ଧର୍ମକୁ ବାହାର କରିଦେଲା ତାଙ୍କ ପାଖରେ।